କୁଆଁରା ମରିଯିବା ଭଲ, କିନ୍ତୁ ଏହି ତିନୋଟି ଲକ୍ଷଣ ଥିବା ମହିଳାଙ୍କୁ କେବେ ବି ବିବାହ କରିବା ଉଚିତ ନୁହେଁ। ପ୍ରିୟ ଦର୍ଶକମାନେ, ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଆମେ ଆଣୁଛୁ ଏମିତି ଏକ କାହାଣୀ ଯେଉଁଥିରେ ଆପଣଙ୍କୁ କୁହାଯିବ ଯେ ଜୀବନରେ କୁଆଁରା ମରିଯିବା ଭଲ, କିନ୍ତୁ ଏହି ତିନୋଟି ଲକ୍ଷଣ ଥିବା ମହିଳାଙ୍କୁ କେବେ ବି ବିବାହ କରିବା ଉଚିତ ନୁହେଁ। ଏହା ଆପଣଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ଆଣିଦେବ। ଏହି କାହାଣୀରୁ ଆପଣ କିଛି ନୂଆ ଶିଖିବାକୁ ପାଇବେ। ତ ଚାଲନ୍ତୁ ଆପଣଙ୍କ ମୂଲ୍ୟବାନ ସମୟ ବର୍ବାଦ ନକରି କାହାଣୀକୁ ଆରମ୍ଭ କରିବା। ଏକ ସମୟର କଥା, ଜଙ୍ଗଲରେ ଏକ ବୃକ୍ଷ ଡାଳରେ ଏକ ତୋତା ଓ ମଇନା ବସିଥିଲେ। ତୋତାଟି ମଇନାକୁ କହିଲା, ହେ ମଇନା ରାଣୀ, ଆଜିର ସମୟ ବହୁତ ବଦଳି ଗଲାଣି। ମଇନା ଜବାବରେ କହିଲା, ଏମିତି କଣ ହେଲା କି, କେମିତି ସମୟ ବଦଳିଗଲା? ସେତେବେଳେ ତୋତା କହିଲା, ହେ ମଇନା ରାଣୀ, ସମୟ ଏତେ ବଦଳି ଯାଇଛି ଯେ ଆଜିକାଲିର ସ୍ତ୍ରୀମାନେ ଏବଂ ଝିଅମାନେ ବହୁତ ସ୍ୱାର୍ଥପର ହୋଇଯାଇଛନ୍ତି। ସ୍ୱାର୍ଥ ପାଇଁ ସେମାନେ କୌଣସି ବି କାମ କରିବାକୁ ପ୍ରସ୍ତୁତ। ଯେଉଁ କାମ କେବେ ବି କରିବା ଉଚିତ ନୁହେଁ, ହେଲେ ବି ସ୍ୱାର୍ଥ ପାଇଁ ସେହି କାମ କରୁଛନ୍ତି। ମଇନା କହିଲା, ମୁଁ ତୁମ କଥାରେ ଏକମତ ନୁହେଁ। ସ୍ତ୍ରୀମାନେ କିପରି ସ୍ୱାର୍ଥପର ହୋଇପାରନ୍ତି? ଆପଣ ଆମର ନାରୀ ଜାତିର ନିନ୍ଦା କରୁଛନ୍ତି। ତୋତା କହିଲା, ନାଇଁ ମଇନା, ତୁମେ ମୋ କଥାକୁ ବିଶ୍ୱାସ କର। ତାପରେ ମଇନା କହିଲା, ନାଇଁ ସ୍ୱାମୀ, ମୁଁ ତୁମର କଥାରେ ବିଶ୍ୱାସ କରିପାରିବି ନାହିଁ। ତୋତା କହିଲା, ଠିକ୍ ଅଛି ମଇନା, ଯଦି ତୁମେ ବିଶ୍ୱାସ କରୁନାହଁ ତାହେଲେ ଆସ, ମୁଁ ତୁମକୁ ଏମିତି ଏକ କାହାଣୀ କହିବି ଯାହା ଶୁଣିବା ପରେ ତୁମେ ବିଶ୍ୱାସ କରିବ କି ତୁମ ନାରୀ ଜାତି କେତେ ସ୍ୱାର୍ଥପର ହୋଇଯାଇଛି ଏବଂ ନିଜ ସ୍ୱାର୍ଥ ପାଇଁ ଏମିତି ଅନେକ ଭୁଲ କାମ କରିବାକୁ ପ୍ରସ୍ତୁତ ହୋଇଛି। ସେତେବେଳେ ମଇନା କହିଲା, ଠିକ୍ ଅଛି, ଆଗ ସେ କାହାଣୀକୁ କୁହ ଏବଂ ସିଦ୍ଧ କର ଯେ ଆମର ନାରୀ ଜାତି ସ୍ୱାର୍ଥପର କି ନୁହେଁ। ତାପରେ ତୋତା ମଇନାକୁ କାହାଣୀ କହୁଛି। ତୋତା କହିଲା, ହେ ମଇନା, ଏକ ସମୟର କଥା, ଏକ ନଗରରେ ତିନି ଜଣ ସାଙ୍ଗ ଥିଲେ। ଜଣେ ରାଜାଙ୍କ ପୁଅ ଥିଲା, ଜଣେ ବଣିଆର ପୁଅ ଥିଲା ଏବଂ ଆଉ ଜଣେ ସାହୁର ପୁଅ ଥିଲା। ସେମାନେ ତିନି ଜଣ ମିତ୍ର ଥିଲେ ଏବଂ ସେମାନଙ୍କ ମଧ୍ୟରେ ଗଭୀର ମିତ୍ରତା ଥିଲା, କାରଣ ସେମାନେ ଏକା ସାଥିରେ ବଡ଼ ହୋଇଥିଲେ। ରାଜକୁମାରର ବିବାହ ହୋଇଥିଲା। ଗୋଟେ ଦିନର କଥା, ସେମାନେ ତିନି ଜଣ ରାଜାଙ୍କ ବଗିଚାରେ ବୁଲୁଥିଲେ। ସେତେବେଳେ ରାଜକୁମାର ତା ମିତ୍ରମାନଙ୍କୁ କହିଲା, ଭାଇମାନେ, କାଲି ଯିବା ମୋ ଶ୍ୱଶୁର ଘରକୁ ଆଉ ମୋ ସ୍ତ୍ରୀକୁ ଡାକି ଆଣିବା। ତାପରେ ସାହୁକାର ପୁଅ ଏବଂ ବଣିଆ ପୁଅ କହିଲେ, ଭାଇ, ତୁମେ ତ ନିଜ ଶ୍ୱଶୁର ଘର ପହଞ୍ଚି ଯିବ ଏବଂ ଶ୍ୱଶୁରଙ୍କ ମହଲରେ ରହିବ, କିନ୍ତୁ ଆମେ କୋଉଠି ଯିବୁ, କୋଉଠି ରହିବୁ? ତାପରେ ରାଜକୁମାର କହିଲା, ତମେ କୌଣସି ଆଶ୍ରୟ ଦେଖିଦେବ। ଗୋଟେ ରାତିର ତ କଥା, ଗୋଟେ ରାତି ଶ୍ରୟରେ କାଟିଦେବ। ସକାଳେ ମୁଁ ମୋ ସ୍ତ୍ରୀକୁ ନେଇ ଆସିବି ଏବଂ ଆମେ ସମସ୍ତେ ମିଶି ଘରକୁ ପଳାଇ ଆସିବା। ରାଜକୁମାର କଥା ଶୁଣି ସାହୁକାର ଆଉ ବଣିଆର ପୁଅ ରାଜି ହୋଇଗଲେ, କିନ୍ତୁ ବଣିଆ ପୁଅ ବହୁତ ଚତୁର ଏବଂ ଚାଲାକ ଥିଲା। ଯେଉଁଠାରେ ରାଜାର ପୁଅ ରାଜକୁମାର ଏବଂ ସାହୁର ପୁଅ ବହୁତ ଭଲା ଏବଂ ସରଳ ଥିଲେ। ଦୁଇ ଜଣ ସାଙ୍ଗ ସହମତ ହେଲା ପରେ ଦ୍ୱିତୀୟ ଦିନ ହେଲା, ସେମାନେ ତାର ସାଙ୍ଗ ରାଜକୁମାର ସହିତ ଗଲେ। ସେଠାକୁ ପହଞ୍ଚିବାକୁ 3 ଦିନ ଲାଗିଗଲା। 3 ଦିନ ପରେ ରାଜକୁମାର ତା ଶ୍ୱଶୁର ଘର ପାଖରେ ପହଞ୍ଚିଗଲା। ତାପରେ ରାଜକୁମାର ତା ଦୁଇ ସାଙ୍ଗକୁ କହିଲା, ଏଠାରେ କୌଣସି ଆଶ୍ରୟ ଦେଖିନିଅ ଏବଂ ଗୋଟିଏ ରାତ୍ରି ସେଠାରେ କାଟିଦିଅ। ମୁଁ ଶ୍ୱଶୁର ଘରକୁ ଯାଉଛି, ମୁଁ ସକାଳେ ଆସିବି। ରାଜକୁମାର ଏହା କହିବା ପରେ ସେ ତା ଶ୍ୱଶୁର ଘରକୁ ଚାଲି ଯାଉଛି ଏବଂ ସାହୁକାର ପୁଅ ଓ ବଣିଆ ପୁଅ ଆଶ୍ରୟ ଖୋଜିବା ପାଇଁ ବାହାରିଗଲେ। ଖୋଜିବା ସମୟରେ ସେମାନେ ଗୋଟେ ଆଶ୍ରୟସ୍ଥଳ ଦେଖିଲେ ଏବଂ ଆଶ୍ରୟ ପାଖକୁ ପହଞ୍ଚିଲା ପରେ ଦେଖିଲେ ଯେ ସେଠାରେ ଖାଦ୍ୟ ପାଇଁ ଓ ରହିବା ପାଇଁ ସବୁ ସୁବିଧା ରହିଛି। ସେମାନେ ସେଠାରେ ଜଣେ ବୁଢ଼ୀକୁ ଦେଖିଲେ। ସେମାନେ ସେ ବୁଢ଼ୀ ନିକଟକୁ ଯାଇ କହିଲେ, ହେ ମାତା, ଆମେ ଏହି ଶ୍ରାୟରେ ରାତି ଅତିବାହିତ କରିବାକୁ ଆସିଛୁ ଏବଂ ସକାଳେ ଚାଲିଯିବୁ। ଆମକୁ ଟିକେ ଏଠାରେ ସ୍ଥାନ ଦିଅନ୍ତୁ, ଯାହା ଫଳରେ ଆମେ ରାତି ଭଲ ଭାବରେ କାଟିପାରିବୁ। ସେମାନଙ୍କ କଥା ଶୁଣିବା ପରେ ସେ ବୁଢ଼ୀ କହିଲା, ଦେଖ ପୁଅ, ତୁମେ ଆଉ କୋଉଠି ବି ଯାଇ ରହିପାରିବ, କିନ୍ତୁ ଏହି ଶ୍ରାୟରେ ରୁହ ନାହିଁ। ଏଠାରେ ରାତ୍ରିରେ ରହିବା ମନା। ତାପରେ ସେମାନେ ପଚାରିଲେ, ଏପରି କାହିଁକି ମାତା? ବୁଢ଼ୀ କହିଲା, ଯଦି ତୁମେ ଏଠାରେ ରହିବ ତାହେଲେ ତୁମେ ଜୀବନ୍ତ ରହିପାରିବ ନାହିଁ, କାରଣ ତୁମର ମୃତ୍ୟୁ ହୋଇଯିବ। ଏଭଳି ଭାବରେ ସେ ବୁଢ଼ୀ ସାହୁକାର ପୁଅ ଓ ବଣିଆ ପୁଅକୁ ସତର୍କ କରୁଥିଲା। ସେତିକିବେଳେ ଏକ ବହୁତ ସୁନ୍ଦର ଯୁବତୀ ଦ୍ୱାର ଭିତରକୁ ଆସିଲା। ସାହୁକାର ପୁଅ ଏହି ସୁନ୍ଦର ଯୁବତୀକୁ ଦେଖି ବହୁତ ମୋହିତ ହୋଇଗଲା ଏବଂ ତା ସହ ରାତି କାଟିବାକୁ ପ୍ରସ୍ତୁତ ହୋଇଗଲା। ସେ ଏତେ ମୋହିତ ହୋଇଯାଇଥିଲା ଯେ କେମିତି ନା କେମିତି ସେ ତା ସହ ରାତି କାଟିବାକୁ ଚାହିଁଲା। ସେତେବେଳେ ବୁଢ଼ୀ ବହୁତ ବୁଝାଇଲା, କିନ୍ତୁ ସାହୁକାର ପୁଅ ଜମା ମାନିଲା ନାହିଁ। ସାହୁକାର ପୁଅ ତା ସାଙ୍ଗକୁ କହିଲା, ତୁମେ କୌଣସି ଅନ୍ୟ ସ୍ଥାନ ପାଇଲେ ରହିଯାଅ, କିନ୍ତୁ ମୁଁ ତ ଏଠାରେ ହିଁ ରହିବି। ଏତେ କହିବା ପରେ ବି ସାହୁକାର ପୁଅ ସେ ସୁନ୍ଦରୀ ଯୁବତୀ ସହ ରୁମ୍ ଭିତରକୁ ଚାଲିଗଲା ଏବଂ ଶ୍ରାୟରେ ଏକ ବଡ଼ ହଲ୍ ଥିଲା। ସେ ସୁନ୍ଦର ଯୁବତୀ ସହିତ ସାହୁକାର ପୁଅ ଏହି ହଲ୍ରେ ପ୍ରବେଶ କଲା। ଏପଟେ ରାତ୍ରି ହୋଇଯାଇଥିଲା ଏବଂ ଶୋଇବା ସମୟ ମଧ୍ୟ ହୋଇଗଲା। ସାହୁକାର ପୁଅ ସେ ସୁନ୍ଦରୀ ଯୁବତୀ ସହିତ ଶ୍ରାୟ ଭିତରକୁ ଚାଲିଗଲା, କିନ୍ତୁ ବଣିଆ ପୁଅ ବାହାରେ ରହିଗଲା, ଯିଏକି ବହୁତ ଚାଲାକ ଏବଂ ଚତୁର ଥିଲା। ବଣିଆ ପୁଅ ତାକୁ ରଖିବାକୁ ଚେଷ୍ଟା କଲା, କିନ୍ତୁ ସାହୁକାର ପୁଅ ମାନିଲା ନାହିଁ। ତାପରେ ବଣିଆର ପୁଅ ପୁଣି ସେ ବୁଢ଼ୀ ପାଖକୁ ଯାଇ ପଚାରିଲା, ହେ ମାତା, ମୁଁ ଆପଣଙ୍କ କଥାକୁ ଠିକରେ ବୁଝିପାରିଲି ନାହିଁ।
ଆପଣ କହିଥିଲେ ଯେ କେହି ବି ଏହି ଶ୍ରାୟରେ ରହିବ ତାର ମୃତ୍ୟୁ ହୋଇଯିବ ଏବଂ ସକାଳେ ଜୀବନ୍ତ ଫେରି ଆସିବ ନାହିଁ। ଏହାର କାରଣ କ'ଣ ଦୟାକରି ମୋତେ କୁହନ୍ତୁ। ତାପରେ ବୁଢ଼ୀ କହିଲା, ପୁଅ ତୁମେ ତାକୁ ଅଟକାଉଥିଲ କିନ୍ତୁ ତୁମର ସାଙ୍ଗ ମାନିଲା ନାହିଁ। ମୋତେ ଭୟ ଲାଗୁଛି ଯେ ସେ କାଲି ସକାଳେ ତୁମକୁ ଜୀବନ୍ତ ମିଳିବ ନାହିଁ। ବଣିଆ ପୁଅ କହିଲା, ମାତା ମୁଁ ତ ଏହା ହିଁ ଜାଣିବାକୁ ଚାହୁଁଛି ଯେ ଘଟଣା କ'ଣ, ମୋତେ ସ୍ପଷ୍ଟ ଭାବରେ କୁହନ୍ତୁ। ସେତେବେଳେ ବୁଢ଼ୀ କହିଲା, ପୁଅ ଯୋଉ ସୁନ୍ଦର ଯୁବତୀକୁ ତୁମର ମିତ୍ର ଦେଖିଲା ଏବଂ ଯାହା ସହିତ ସେ ଭିତରକୁ ଗଲା ସେହି ସୁନ୍ଦରୀ ଯୁବତୀ ଏକ ବେଶ୍ୟା ଏବଂ ଏକ ନାଗିନୀ ଅଟେ। ସେ ରାତିରେ ନିଜ ରୂପ ପରିବର୍ତ୍ତନ କରେ ଏବଂ ଯାହା ସହିତ ସେ ରାତିରେ ରୁହେ ତାହାକୁ ସେ ମାରି ଦେଇଥାଏ। ସେଥିପାଇଁ ମୋତେ ଭୟ ଲାଗୁଛି କାରଣ ଯିଏ ଥରେ ଭିତରକୁ ଯାଇଛି ସେ ଆଉ ଜୀବନ୍ତ ଫେରି ନାହିଁ। ବଣିଆ ପୁଅ ଏହା ଶୁଣି ଭୟଭୀତ ହୋଇଗଲା ଏବଂ କହିଲା, ହେ ମାତା ମୋତେ କୌଣସି ବାଟ ବତାଅ ଯାହାଦ୍ୱାରା ମୁଁ ମୋ ସାଙ୍ଗକୁ ବଞ୍ଚାଇ ପାରିବି। ସେତେବେଳେ ବୁଢ଼ୀ କହିଲା, ପୁଅ ମୁଁ ତୁମକୁ ଏକ ତଲୱାର ଦେଉଛି ଏବଂ ଯଦି ତୁମେ ସେ ନାଗିନୀକୁ ମାରି ପାରିବ ତେବେ ନିଶ୍ଚିତ ତୁମର ସାଙ୍ଗର ଜୀବନ ବଞ୍ଚିପାରିବ। ବଣିଆ ପୁଅ ବହୁତ ଚତୁର ଥିଲା। ସେ ପ୍ରସ୍ତୁତ ହୋଇ କହିଲା, ମାତା ତଲୱାର ମୋତେ ଦିଅନ୍ତୁ, ମୁଁ ନିଶ୍ଚିତ ମୋ ସାଙ୍ଗର ଜୀବନ ବଞ୍ଚାଇବି। ବୁଢ଼ୀ ବଣିଆ ପୁଅକୁ ତଲୱାର ଦେଉଛି ଏବଂ ସେ ଚୁପଚାପ ଶ୍ରାୟ ଭିତରକୁ ପ୍ରବେଶ କରୁଛି ଏବଂ ଯେଉଁଠାରେ ତା ସାଙ୍ଗ ସେ ଝିଅ ସହିତ ଶୋଇଥିଲା ସେହି ନିକଟରେ ଏକ କୋଣରେ ଯାଇ ବସି ରହିଲା ଏବଂ ଏହା ଅପେକ୍ଷା କରିବାକୁ ଲାଗିଲା ଯେ କେବେ ସେ ନାଗିନୀ ରୂପ ଧାରଣ କରିବ ଏବଂ ମୁଁ ତାକୁ ମାରିପାରିବି। ଅଧରାତି ସମୟ ହୋଇଗଲା ଏବଂ ହଠାତ୍ ସେ ସୁନ୍ଦର ଯୁବତୀ ଯିଏକି ନାଗିନୀ ଥିଲା ସେ ନିଜ ରୂପ ପରିବର୍ତ୍ତନ କଲା ଏବଂ ସାହୁକାର ପୁଅକୁ ଦଂଶନ କରିବାକୁ ଯାଉଥିବା ବେଳେ ତା ମିତ୍ର ବଣିଆ ସେହି ପାଖରେ ତଲୱାର ନେଇ ବସିଥିଲା। ସେ ତତ୍କ୍ଷଣାତ୍ ତଲୱାର ଚଳାଇ ନାଗିନୀକୁ ମାରିଦେଲା ଏବଂ ସେ ସୁନ୍ଦର ଯୁବତୀ ମରିଗଲା। ଏହି ପ୍ରକାରରେ ସେ ତା ସାଙ୍ଗର ଜୀବନ ବଞ୍ଚାଇଲା ଏବଂ ମାରିଥିବା ନାଗିନୀକୁ ପଲଙ୍କ ତଳେ ଲୁଚାଇ ରଖିଲା। ତାପରେ ଏହି ସବୁ ସେଠାକାର ରାଜା ଜାଣିଲେ ଏବଂ ସେମାନଙ୍କୁ ଡକାଇଲେ। ରାଜା ପଚାରିଲେ, ଚୁପଚାପ କାହିଁକି ଠିଆ ହୋଇଛ? କୁହ ତୁମେ ସେ କନ୍ୟାକୁ କାହିଁକି ମାରିଲ? ସାହୁକାର ପୁଅ କିଛି କହିପାରିଲା ନାହିଁ କିନ୍ତୁ ବଣିଆ ପୁଅ କହିଲା, ମହାରାଜ ମୁଁ କ୍ଷମା ପାଇଁ ଆଗ୍ରହ କରୁଛି କାରଣ ମୁଁ ମଝିରେ କଥା କହିବାକୁ ବାଧ୍ୟ ହୋଇଛି। ଏହାକୁ କିଛି ଜଣା ନାହିଁ ଇଏ ସେ କନ୍ୟାକୁ ମାରି ନାହିଁ କାରଣ କନ୍ୟାକୁ ମୁଁ ମାରିଥିଲି। ରାଜା କହିଲେ, ତୁମେ କୁହ ତୁମେ କାହିଁକି ଏପରି କଲ? ଏହା ପଛରେ କାରଣ କ'ଣ? ସେତେବେଳେ ସେ ବଣିଆ ପୁଅ କହିଲା, ମହାରାଜ ମୁଁ ମୋ ସାଙ୍ଗ ସହିତ ଆଶ୍ରୟରେ ଏକ ରାତ୍ରି ରହିବା ପାଇଁ ଯାଇଥିଲି ଯେଉଁଠାରେ ଏକ ବୁଢ଼ୀ ଆମକୁ ସତର୍କ କରିଥିଲେ କି ଏଠାରେ ରହିବା ଠିକ ନୁହେଁ କାରଣ ଯିଏ ଏଠାରେ ରହିଥାଏ ସେ ସକାଳକୁ ଜୀବନ୍ତ ରହିନଥାଏ। ହେଲେ ମୋ ସାଙ୍ଗ ମାନିଲା ନାହିଁ ଏବଂ ସେ ସୁନ୍ଦର କନ୍ୟାକୁ ଦେଖି ରାତ୍ରି କାଟିବାକୁ ଘର ଭିତରକୁ ପ୍ରବେଶ କଲା। ବୁଢ଼ୀ ମାତା ଆମକୁ କହିଥିଲା ଯେ ସେ କନ୍ୟା ଏକ ନାଗିନୀ ଏବଂ ଏ ନାଗିନୀର ରୂପ ନେଇ ମୋ ସାଙ୍ଗକୁ ଦଂଶନ କରିବ। ତାପରେ ମୁଁ ତଲୱାର ନେଇ ମୋ ସାଙ୍ଗର ଜୀବନକୁ ବଞ୍ଚାଇବା ପାଇଁ ଯେଉଁଠାରେ ସେ କନ୍ୟା ସହିତ ଶୋଇଥିଲା ସେଠାର ଏକ କୋଣରେ ବସି ରହିଲି ଏବଂ ଯେବେ ଏହି କନ୍ୟା ତାର ରୂପରେ ପରିବର୍ତ୍ତନ କରି ନାଗିନୀ ହେଲା ଏବଂ ମୋ ସାଙ୍ଗକୁ ଦଂଶନ କରିବାକୁ ଯାଉଥିଲା ସେତେବେଳେ ମୁଁ ତଲୱାର ଚଳାଇ ସେହି ନାଗିନୀକୁ ମାରିଦେଲି। ଯଦି ଆପଣଙ୍କୁ ମୋ କଥାରେ ଭରସା ନାହିଁ ଯେଉଁଠାରେ ପଲଙ୍କ ଅଛି ତାର ତଳେ ମୁଁ ମୃତ ନାଗିନୀକୁ ରଖିଛି, ଚାହିଁବେ ଯଦି ଆପଣ ଦେଖିପାରିବେ। ସେତେବେଳେ ରାଜା ସେନାପତିଙ୍କୁ ପଠାଇଲେ ଏବଂ ସେ ଯାଇ ସେହି ମୃତ ନାଗିନୀକୁ ଦେଖିଲେ ଏବଂ ରାଜାଙ୍କୁ ସତ୍ୟ କଥା କହିଲେ। ରାଜା ଖୁସି ହୋଇ କହିଲେ, ଠିକ ଅଛି ତୁମେ ମିତ୍ରର ଧର୍ମ ନିଭାଇଛ, ତୁମେ ତୁମର ସାଙ୍ଗର ଜୀବନକୁ ବଞ୍ଚାଇଛ। ତାପରେ ରାଜା ସାହୁକାର ପୁଅକୁ ଛାଡ଼ିଦେଲେ। ତାପରେ ରାଜା ଯାହାକି ରାଜକୁମାରକୁ ଡାକିବାକୁ ଲାଗିଲେ ଏବଂ ପଚାରିଲେ, ତୁମେ କୁହ ତୁମର ପତ୍ନୀଙ୍କ ନାକକୁ କାହିଁକି କାଟିଲ? ତାକୁ ମଧ୍ୟ ଏହା ଜଣା ନଥିଲା ଯେ ତା ପତ୍ନୀର ନାକ କିଏ କାଟିଛି। ସେ ମଧ୍ୟ ଚୁପଚାପ ଠିଆ ହୋଇ ରହିଥିଲା। ରାଜା ପୁଣି ଥରେ ପଚାରିଲେ, କୁହ କାହିଁକି ତୁମେ ତୁମର ପତ୍ନୀର ନାକ କାଟିଲ? ସେତେବେଳେ ବଣିଆ ପୁଅ ପୁଣି ଥରେ ହାତ ଯୋଡ଼ି କହିଲା, ମହାରାଜ କ୍ଷମା କରନ୍ତୁ, ଏହାକୁ ମଧ୍ୟ କିଛି ଜଣା ନାହିଁ। ଇଏ ତାର ପତ୍ନୀର ନାକ କାଟି ନାହିଁ, କିଏ ଏହାର ନାକ କାଟିଛି ସମ୍ପୂର୍ଣ୍ଣ କାହାଣୀକୁ ମୁଁ ଆପଣଙ୍କୁ ଶୁଣାଉଛି। ତାପରେ ବଣିଆ ପୁଅ ରାଜାଙ୍କୁ କହିଲା, ଏହି ଝିଅ ଜଣେ ସାଧୁକୁ ପ୍ରେମ କରୁଥିଲା ଏବଂ ରାତିରେ ସାଧୁଙ୍କୁ ଭେଟିବାକୁ ଯାଇଥିଲା। ମୁଁ ଏହାଙ୍କ ପଛରେ ଯାଇଥିଲି। ସେ ସାଧୁଙ୍କୁ କହିଲା ଯେ ମୁଁ ଆଉ ତୁମକୁ ମିଳିବାକୁ ଆସିପାରିବି ନାହିଁ, ମୋର ପତି ମୋତେ ନେବା ପାଇଁ ଆସିଛି। ଏହା ଶୁଣି ସାଧୁ ତାର ନାକ କାଟିଦେଲା ଏବଂ ସେ ଆସି ତା ପତିକୁ ଫସାଇ ଦେଲା। ସେ ଖରାପ କାମ କରିଛି। ରାଜା କହିଲେ, ମୁଁ ତୁମ କଥାରେ କିପରି ବିଶ୍ୱାସ କରିବି? ତାପରେ ବଣିଆ ପୁଅ କହିଲା, ମହାରାଜ ସେନାଙ୍କୁ ପଠାନ୍ତୁ ଯେଉଁଠାରେ ସେ ସାଧୁଙ୍କ ଆଶ୍ରମ ଅଛି, ଦେଖିବେ ଯେ ମୁଁ ସାଧୁକୁ ମାରି ଦେଇଛି। ସେନାମାନେ ଆଶ୍ରମକୁ ଯାଇ ମୃତ ଥିବା ସାଧୁକୁ ଦେଖି ଆସିବା ପରେ ରାଜାଙ୍କୁ ସତ୍ୟ ଘଟଣା କହିଲେ। ସେତେବେଳେ ରାଜା ରାଜକୁମାରଙ୍କୁ ଛାଡ଼ିଦେଲେ। ତୋତା କହିଲା, ହେ ମଇନା ଏବେ ବଣିଆ ପୁଅର ପାଳି ଯିଏ ରାଜାଙ୍କ ସମ୍ମୁଖରେ ତାଙ୍କ ସାଙ୍ଗମାନଙ୍କ ଜୀବନକୁ ବଞ୍ଚାଇଲା। ରାଜା ସେ ବଣିଆର ପୁଅକୁ କହିଲେ, ତୁମେ ତୁମର ସାଙ୍ଗକୁ ନିଶ୍ଚିତ ଭାବରେ ବଞ୍ଚାଇଲ କିନ୍ତୁ ଏବେ ତୁମେ କୁହ କାହିଁକି ତୁମେ ମୋ ଝିଅକୁ ଧରି ନେଉଥିଲ ଏବଂ ତାଙ୍କ ସହ ଦୁର୍ବ୍ୟବହାର କରିବାକୁ କାହିଁକି ଚାହିଁଲ? ସେତେବେଳେ ସେ ବଣିଆର ପୁଅ କହିଲା, ମହାରାଜ କ୍ଷମା କରନ୍ତୁ, ଆପଣଙ୍କ ଝିଅ ମୋତେ ଭୁଲରେ ଫସାଇଲା। ଆପଣଙ୍କ ଝିଅକୁ ବଳି ଦେବା ପାଇଁ କିଛି ଚୋର ଧରି ନେଇ ଯାଉଥିଲେ। ମୁଁ ସେହି ମନ୍ଦିରରେ ଥିଲି ଏବଂ ମୋ ହାତରେ ଏକ ତଲୱାର ଥିଲା। ମୁଁ ସାଧୁକୁ ମାରିବା ପରେ ମନ୍ଦିରକୁ ଯାଇଥିଲି। ପ୍ରଥମେ ଯେଉଁ ଚୋର ମନ୍ଦିରକୁ ପହଞ୍ଚିଲା
ସେଠି ମୁଁ ତାକୁ ମାରିଦେଲି। ଦ୍ୱିତୀୟ ଚୋର ଆସିଲା, ତାକୁ ବି ମୁଁ ମାରିଦେଲି। ଏହିପରି ଯେତେ ଚୋର ଥିଲେ ସମସ୍ତଙ୍କୁ ମୁଁ ମାରିଦେଲି ଏବଂ ତାଙ୍କର ମୃତଦେହ ଗୁଡ଼ିକ ମନ୍ଦିର ଭିତରେ ରହିଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ ଆପଣ ସେନାଙ୍କୁ ପଠାନ୍ତୁ ଏବଂ ଯାଇକି ଦେଖନ୍ତୁ। ସୈନ୍ୟମାନେ ମନ୍ଦିରକୁ ଯାଇ ଦେଖିଲେ ଯେ ସେ ଚୋରମାନଙ୍କ ଶବ ସେଠାରେ ପଡ଼ିଛି। ସେମାନେ ଆସି ରାଜାଙ୍କୁ ସବୁ କଥା କହିଲେ ଯେ ମହାରାଜ, ସତ୍ୟ କଥା ଏହା ଯେ ଆପଣଙ୍କ ଝିଅଙ୍କ ରକ୍ଷା ଏହି ବଣିଆର ପୁଅ କରିଛି। ସେ କୌଣସି ଭୁଲ କାମ କରିନାହିଁ ଏବଂ ତାଙ୍କର ମର୍ଯ୍ୟାଦାକୁ କିଛି ମଧ୍ୟ କ୍ଷତି କରିବାକୁ ଚେଷ୍ଟା କରିନାହିଁ। ସେ ବଣିଆର ପୁଅ କହିଲା, ହଁ ମହାରାଜ, ମୁଁ ଆପଣଙ୍କ ଝିଅକୁ କାହିଁକି ନେଇଯିବି? ଏବଂ ମହାରାଜ ଶୁଣନ୍ତୁ, ମୁଁ ଆପଣଙ୍କ ଝିଅକୁ ଚୋରମାନଙ୍କ ଠାରୁ ବଞ୍ଚାଇ ତା ନିଜ ଘରକୁ ପଠାଇବାକୁ ଯାଉଥିଲି। ସେତେବେଳେ ସେ ମୋତେ ପ୍ରେମ କରିବାର ପ୍ରସ୍ତାବ ଦେଇଥିଲା ଏବଂ ବିବାହ କରିବାକୁ ଜିଦ୍ କରିଥିଲା। ମୁଁ ତାକୁ କହିଲି ଯେ ମୁଁ ଏହା କଦାପି କରିପାରିବି ନାହିଁ। ମୁଁ ଯେଉଁ ଝିଅର ରକ୍ଷା କରିଛି ତାକୁ ମୁଁ ବିବାହ କରିପାରିବି ନାହିଁ। ସେତେବେଳେ ସେ କହିଲା, ଯଦି ତୁମେ ମୋ ସହ ବିବାହ ନ କରିବ ତେବେ ମୁଁ ମୋ ପିତାଙ୍କୁ କହି ତୁମକୁ ଜେଲ୍ ପଠାଇଦେବି ଏବଂ ସେ ଏହା ହିଁ କରିବାକୁ ଯାଉଥିଲା। ବଣିଆର କଥା ଶୁଣି ରାଜାଙ୍କ ମୁହଁ ଲଜ୍ଜାରେ ତଳକୁ ହୋଇଗଲା। ତାପରେ ରାଜା ବଣିଆର ପୁଅକୁ ଛାଡ଼ିଦେଲେ ଏବଂ କ୍ଷମା ମାଗିଲେ ଯେ ଯାଅ ପୁଅ, ତୁମେ ମୁକ୍ତ ହୋଇଗଲ, ତୁମେ ଭୁଲ କରିନାହଁ। ଏହି ପ୍ରକାରରେ ସେ ବଣିଆର ପୁଅ ତାଙ୍କର ଦୁଇ ସାଙ୍ଗକୁ ବଞ୍ଚାଇ ଦେଲା ଏବଂ ନିଜେ ମଧ୍ୟ ଆପଣାପଣି ରକ୍ଷା ପାଇଲା। ତିନି ସାଙ୍ଗ ହସି ହସି ନିଜ ନଗରକୁ ଫେରି ଆସିଲେ ଏବଂ ନିଜ ସ୍ଥାନରେ ଆରାମରେ ରହିଲେ। ତାପରେ ସେ ତୋତା କହିଲା, ହେ ମଇନା, ଏବେ ଦେଖ ଏପରି ଭାବରେ ନାରୀ ଜାତି ସ୍ୱାର୍ଥପର ହୋଇଗଲା ଏବଂ ସେ ନିଜ ସ୍ୱାର୍ଥ ପାଇଁ କେତେ ଭୁଲ କାମ କରିବାକୁ ରାଜି ହୋଇଯାଇଛି। ଏବେ ତାକୁ ଖରାପ କାମ ପାଇଁ କିଛି ବି କରିବାକୁ ପଡ଼ୁ, କେତେ ବି ଯନ୍ତ୍ରଣା ସହିବାକୁ ପଡ଼ୁ, କେତେ ଜୀବନକୁ ନଷ୍ଟ କରିବାକୁ ପଡ଼ୁ, ହେଲେ ବି ନାରୀ ଜାତି କେବେ ବି ଏହା ମାନନ୍ତି ନାହିଁ। ତାଙ୍କ କଥା ଶୁଣି ମଇନା ସ୍ଥିର ହୋଇଗଲା। ତାପରେ ତୋତା କହିଲା, ହେ ମଇନା, ଏହି କାରଣରୁ ମୁଁ ଭାବୁଛି ଯେ ଭୋକରେ ମରିଗଲେ ମଧ୍ୟ ଏମିତି ତିନୋଟି ଲକ୍ଷଣ ଥିବା ନାରୀମାନଙ୍କ ସହିତ କେବେ ବି ବିବାହ କରିବା ଉଚିତ ନୁହେଁ। ତୋତା ବୁଝାଇଲେ ଯେ ଏହି ତିନୋଟି ଲକ୍ଷଣ ଥିବା ନାରୀମାନେ ହେଉଛନ୍ତି, ପ୍ରଥମରେ ହେଉଛି ଯେଉଁମାନେ ନିଜ ସ୍ୱାମୀ ଥିଲେ ମଧ୍ୟ ପର ସ୍ୱାମୀ ସହିତ ନିଜ ସମ୍ପର୍କ ନିର୍ମାଣ କରିଥାନ୍ତି ଏବଂ ପରାୟ ସ୍ୱାମୀଙ୍କ ସହିତ ଲୁଚି ଲୁଚି ମିଶିବାକୁ ଯାଆନ୍ତି। ସେମାନେ ସେମାନଙ୍କ ପତିବ୍ରତା ଧର୍ମକୁ ଭୁଲି ଯାଆନ୍ତି ଏବଂ ତାଙ୍କ ସହ ଅନେକ ଖରାପ କାର୍ଯ୍ୟ କରିଥାନ୍ତି। ଏମିତି ନାରୀଙ୍କ ପାଖରୁ ଦୂରେଇ ରହିବା ଉଚିତ। ଏବଂ ଦ୍ୱିତୀୟରେ ହେଉଛି ସେ ନାରୀମାନେ ଯେଉଁମାନେ ଏକ ନାରୀ ହୋଇଥିଲେ ବି ଜୀବନକୁ ଏକ ବେଶ୍ୟା ପରି ଅତିବାହିତ କରିଥାନ୍ତି, ଜଣେ ନାଗିନ ପରି ରହନ୍ତି। ସେମାନଙ୍କ ହାବା ସ୍ଫୂର୍ତ୍ତି ପାଇଁ ଯଦି ସେମାନଙ୍କ ସ୍ୱାମୀଙ୍କୁ ମାରିଦେବାକୁ ବି ପଡ଼େ ଏହି କାର୍ଯ୍ୟ ମଧ୍ୟ ସେମାନେ କରିଥାନ୍ତି। ଏମିତି ଲକ୍ଷଣ ଥିବା ନାରୀ ସେମାନଙ୍କ ସହ କେବେ ବି ବିବାହ କରିବା ଉଚିତ ନୁହେଁ। ତାପରେ ତୋତା କହିଲା, ହେ ମଇନା, ତୃତୀୟ ପ୍ରକାର ନାରୀ ହେଉଛି ସେମାନେ ଯାହାଙ୍କ ଜୀବନକୁ କେହି ରକ୍ଷା କଲେ ଏବଂ ଯଦି ସେମାନେ ମରିବାକୁ ଯାଉଥାନ୍ତି ଏବଂ କାହାରି ସାହାଯ୍ୟରେ ସେମାନେ ବଞ୍ଚି ଯାଆନ୍ତି, ଏହିପରି ଅବସ୍ଥାରେ ସେମାନେ ସେହି ସାହାଯ୍ୟକାରୀକୁ ମିଥ୍ୟା ଫସାଇବାକୁ ଚେଷ୍ଟା କରନ୍ତି ଏବଂ ସେହି ସାହାଯ୍ୟକାରୀଙ୍କ ସହ ବିବାହ କରିବାର ଇଚ୍ଛା କରନ୍ତି, ତା ସହ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରନ୍ତି ଏବଂ ତାକୁ ମିଥ୍ୟାରେ ଫସାଇ ତାକୁ ମାରିବାକୁ, ଜେଲରେ ଦେବାକୁ କିମ୍ବା ସଜା ଦେବାକୁ ବାଧ୍ୟ କରନ୍ତି। ଏପରି ନାରୀମାନଙ୍କୁ ଭରସା କରିବା ଉଚିତ ନୁହେଁ, କାରଣ ଏମାନେ କେବେ ବି ଆପଣଙ୍କ ଜୀବନକୁ ବିପଦରେ ପକାଇ ଦେଇପାରନ୍ତି। ତେଣୁ ମୋର କହିବାର ଅର୍ଥ ଏହା ଯେ ଏହି କାହାଣୀ ଆମକୁ ଏହା ଶିଖାଏ ଯେ ପୁଆରା ମରିଯିବା ଭଲ, କିନ୍ତୁ ଏହି ତିନୋଟି ଲକ୍ଷଣ ଥିବା ମହିଳାଙ୍କୁ କେବେ ବି ବିବାହ କରିବା ଉଚିତ ନୁହେଁ, ଯାହାଦ୍ୱାରା କେବେ ବି ଜୀବନରେ ଫସିବେ ନାହିଁ ନା ଦୁଃଖ ଭୋଗିବାକୁ ପଡ଼ିବ। ଆପଣଙ୍କୁ କେବେ ବି ଜୀବନରେ କାନ୍ଦିବାକୁ କିମ୍ବା ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କାହାଣୀଟି କିପରି ଲାଗିଲା? ଯଦି ଆପଣ ଏଯାଏଁ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଲେଖିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।